ଡମ୍ପିଙ୍ଗ ୟାର୍ଡ ବିବାଦ ନେଲା ନିଆର ରୂପ। ଗାଡ଼ଗୋଳ ଡମ୍ପିଙ୍ଗ ୟାର୍ଡ ଉଚ୍ଛେଦ ଦାବିରେ ବିଜେପିର ସତ୍ୟାଗ୍ରହ, ଅଳିଆ ଏବଂ ଆବର୍ଜନା ପାହାଡ଼କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି। ଦୁର୍ଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ଜନଜୀବନ, ରାଜଧାନୀର ଛାତିରେ ଅଳିଆ ପାହାଡ଼, ନା ରହି ହେଉଛି ନା ସହି ହେଉଛି। ଭୁବନେଶ୍ୱର ଗାଡ଼ଗୋଳ ଡମ୍ପିଙ୍ଗ ୟାର୍ଡକୁ ନେଇ ଲୋକଙ୍କ ମନରେ ଦୀର୍ଘ ଦିନରୁ କୁହୁଳିଥିବା ନିଆଁ ଆଜି ଉଗ୍ର ହୋଇଛି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଅଳିଆ ଏବଂ ଆବର୍ଜନାର ପାହାଡ଼କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ବିଜେପିର ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ବିଏମ୍ସି ଚୁପ୍ ବସିଥିବାରୁ ଏବେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ବିଜେପି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଗତ 4 ତାରିଖରେ ଏକ ପ୍ରତିବାଦ ସଭା କରିଥିଲା, ଧାରଣା ଦେଇଥିଲା, ଏ କଥାକୁ ସୂଚାଇ ଦେଇଥିଲା ଯେ ଏ କଥା ପ୍ରତି ଅଣଦେଖା ନ କରାଯାଉ। ମାସେ ପାଖାପାଖି ହେଲାଣି ଏ କଥାକୁ ପୁରାପୁରି ଅଣଦେଖା କରାଯାଉଛି। ଯେଉଁ ପର୍ଯ୍ୟନ୍ତ ଏଇ ଅଳିଆ ପାହାଡ଼ ଏଠୁ ହଟି ନାହିଁ, ଏଇ ପରମାନେଣ୍ଟ ପାହାଡ଼କୁ ସାଧାରଣ ଭାବରେ ଯେଉଁ ଟେମ୍ପରାରୀ ଟ୍ରାନଜିଟ୍ ପଏଣ୍ଟ ଥିଲା ସେଭଳିଆ ମାହୋଲ ତିଆରି କରିବା ନ ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଜାରି ରଖିବ ଭାରତୀୟ ଜନତା ପାର୍ଟି। ଆମେ ବାରମ୍ବାର ବିରୋଧ କରୁଛୁ, ମ୍ୟୁନିସିପାଲିଟି ଡାକୁଛି ଆମକୁ, ଆମେ ଯାଇ ଆମ କମିଟି ମାଧ୍ୟମରେ ବସୁଛୁ, ବସିଲା ପରେ ଚାହା ବିସ୍କୁଟ ଦେଇକି ଆମକୁ କହୁଛନ୍ତି ଯାଆନ୍ତୁ ଆମେ କରିଦେବୁ, ଆଉ ଗନ୍ଧେଇବନି, କିନ୍ତୁ ଏତେ ଜୋରରେ ଗନ୍ଧେଇଛୁ ଦିନକୁ ଦିନ ଏଇଟା ସହି ହେଉନି। ତାପରେ ବିଜେପି ତରଫରୁ ମ୍ୟୁନିସିପାଲିଟି ଅଫିସ ପ୍ରତିବାଦ କରାଗଲା, ଅଳିଆ ଢଳାଗଲା, ତାପରେ ବି ସେମାନେ ଚୁପ୍। ବର୍ତ୍ତମାନ ଆମେ କ'ଣ କରିଛୁ, ଏଠି ଆମେ ସତ୍ୟାଗ୍ରହ କରାହେଉଛି, ଏଇଟା କଣ୍ଟିନ୍ୟୁ ସେମାନେ ବନ୍ଦ କଲା ପର୍ଯ୍ୟନ୍ତ ଆମର ସତ୍ୟାଗ୍ରହ ଚାଲୁ ରହିବ। ଭୁବନେଶ୍ୱର ଗାଡ଼ଗୋଳ ଡମ୍ପିଙ୍ଗ ୟାର୍ଡର ଦୁର୍ଗନ୍ଧରେ ଅତିଷ୍ଠ ସ୍ଥାନୀୟ ଜନସାଧାରଣ, ଆବର୍ଜନାର ଦୁର୍ଗନ୍ଧ କାରଣରୁ ପ୍ରଭାବିତ ହୋଇଛି ଜନଜୀବନ। ଛୋଟ ଛୁଆଠାରୁ ଆରମ୍ଭ କରି ଗର୍ଭବତୀ ବୟସ୍କ ବ୍ୟକ୍ତିମାନେ ଗଭୀର ଭାବେ ପ୍ରଭାବିତ ହେଉଛନ୍ତି। ଏହାର ପ୍ରତିବାଦରେ ପୂର୍ବରୁ ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ ଅଞ୍ଚଳବାସୀ। ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସ୍ଥାୟୀ ସମାଧାନ ଦାବିରେ ଆଜିଠୁ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଚାରିପଟେ ହସ୍ପିଟାଲ, ସ୍କୁଲ ଏବଂ ଜନବସତି, ତା ଭିତରେ ଅଳିଆ ଗଦା, ଅଳିଆ ଗଦା ନୁହଁ ତ ଅଳିଆର ପାହାଡ଼ ଭୁବନେଶ୍ୱର ମ୍ୟୁନିସିପାଲିଟି ତିଆରି କରିଛି, ଲୋକଙ୍କୁ ରୋଗ ବାଣ୍ଟୁଛି। ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଖାଲି ଏଇଠି ସୀମିତ ହେବନି, ସାରା ଭୁବନେଶ୍ୱର ଏ ଆନ୍ଦୋଳନ ବ୍ୟାପିଯିବ ଏବଂ ସରକାର ଏବଂ ମ୍ୟୁନିସିପାଲିଟିକୁ ଜୋର ଜବରଦସ୍ତ କରିବୁ ବନ୍ଦ କରିବା ପାଇଁ। ଗାଢ଼ଗୋଳର ଅଳିଆକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ବିଏମ୍ସିର ମଧ୍ୟ ବଢ଼ିଛି ମୁଣ୍ଡବିନ୍ଧା। କେବେ ଏହାର ସ୍ଥାୟୀ ସମାଧାନ ହେଉଛି ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।